आमे कही परिवा कि वर्षा पाई मनसून पाई बीएमसी द्वारा सबु प्रकार प्रस्तुति करा जाई जदि किछि नुआ वल्नरेबल पॉइंट जदि किछि नुआ एरिया ऑफ कंसर्न बाहरे ताहले सेटा को भी मध्य सेटा को मध्य आमे एड्रेस करिवा पाई आमे प्रस्तुत अछु। सुनले तो वर्षा हले आउ स्मार्ट सिटी बुडीबनी बोली कहुछंती बीएमसी कमिश्नर। पूर्व वर्ष ठारु एथर सजाग अछि बीएमसी एभली दंभक्ति प्रकाश करी प्रतिक्रिया देछंती बीएमसी कमिश्नर। किंतु गतकाली असराय वर्षा बीएमसी कमिश्नरक प्रतिक्रिया उपरे पानी पकाइ दिछि। गतकालीर असराय वर्षा रे स्मार्ट सिटी होइछि उबुटबु। विभिन्न स्थान रे सृष्टि होइछि जलबंदी। रास्ता उपरे छुटिथिला पानीर सुअ। निज पानी निजे निष्कासन करिबारे लागि पड़िथिले लोके। ଆମେ ଏଇ ପାଞ୍ଚ ମିନିଟ୍ ବର୍ଷା ହେଲେ ଏମିତି ପାଣି ହେଇଯାଏ ଆଣ୍ଠେ ଆଣ୍ଠେ, ସେମିତି ଅସୁବିଧା ହୁଏ ଯିବା ପାଇଁ, ଲୋକ ଅସୁବିଧା ହେଲେ ବି ଯାଇପାରନ୍ତି, ଏମିତି ପାଣି ହେଉଛି ଆଉ କିଛି ସୁବିଧା। ଆଜି ବହୁତ ବହୁତ ପାଣି, ପୁରା ବହୁତ ଜୋରସେ ପାଣି। ବର୍ଷା ପୂର୍ବରୁ ବିଏମ୍ସି ସଜାଗ ଥିବା କଥା କହିଥିଲା, ଏପରିକି ସବୁ ନାଳଠାରୁ ତଳିଆ ଅଞ୍ଚଳ ସହ 27ଟି ସମ୍ବେଦନଶୀଳ ଜାଗାକୁ ଫୋକସ୍ କରିଥିବା କଥା ବିଏମ୍ସି କହିଥିଲା। ଦୁଇ ଦିନ ପୂର୍ବରୁ ବିଭିନ୍ନ ସ୍ଥାନରେ ଜଳ ନିଷ୍କାସନ ପାଇଁ ଯନ୍ତ୍ରପାତି ଲଗାଯାଇଥିବା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ମାତ୍ର ବର୍ଷା ଦିନ ଆରମ୍ଭ ନ ହେଉ ଝୁଣ୍ଟି ପଡ଼ିଛି ବିଏମ୍ସି। ମୁଁ ଜନ୍ମ ହେଲା ଯାଏ ମୁଁ ଦେଖି ଆସୁଛି ଏମିତି ପାଣି ହେଉଛି। ଯଦି ଏହି ପାଣି ଯଦି ଅସୁବିଧା କହିବ, ଗୋଟେ ଜୀବନ ହେଇ ଚାଲିଯିବ, ଗୋଟେ ମଣିଷ ଜୀବନ ଚାଲିଯିବ। ଆମେ ସରକାରଙ୍କୁ କହୁଛୁ ଯେ ଏଇ ଜାଗାଟା ବହୁତ ଆମ ୟୁନିଟ୍କୁ କୁହାଯାଉ, ଏଇଟା ଭଲ ହେଇଯାଉ ଏବଂ ଏଇଟା ସଫା ସୁତୁରା ହେଲେ ଆମ ପରିବେଶ ବି ସଫା ସୁତୁରା ରହିବ। ଯଦି କେତେ ପାଣି ହେଇଥିଲା ମଣିଷ ବୁଡ଼ିଯିବ। ଅସରାଏ ବର୍ଷରେ ସ୍ମାର୍ଟ ସିଟି ହେଉଛି ଉପଟକୁ। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି। ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଥିଲେ ବି କାହିଁକି ଆଜି ପର୍ଯ୍ୟନ୍ତ ହୋଇପାରୁନି ସମାଧାନ? ଏହା କ'ଣ ସ୍ମାର୍ଟ ସିଟିର ସ୍ମାର୍ଟ ଚିତ୍ର? ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଜିତେନ୍ଦ୍ରଙ୍କ ସହ ରୋଶନ ରଥ ଓ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।